किरण आज आम जानिबा षष्ठ श्रेणी साहित्य बहिर प्रश्न उत्तर विषय जन्मभूमि पद्य विषय जानिबा। जन्मभूमि कवितार कवि किए? भक्त कवि मधुसूदन राव। कवि जन्मभूमि को काहा सहित तुलना करछन्ती? जननी बा मां। काहाकू आमे हमर जन्मभूमि बोली कहिबा? ଯେଉଁଠାରେ ଆମେ ଜନ୍ମଗ୍ରହଣ କରୁଛୁ ଏବଂ ଯାହାର ପାଣି ପବନ ପାଇଁ ଆମେ ବଞ୍ଚୁଛୁ ତାହାକୁ ଆମେ ଜନ୍ମଭୂମି ବୋଲି କହିବା। ଜନ୍ମଭୂମିର ଆକାଶରୁ କ'ଣ ଝରି ପଡ଼େ ବୋଲି କୁହାଯାଏ? ଜନ୍ମର କାହାର ସେବା କଲେ ଆମ ଜୀବନ ଧନ୍ୟ ହେବ? ମାତୃଭୂମି ବା ଜନ୍ମଭୂମି। ଜନ୍ମଭୂମି କବିତାରେ ଲିଖିତ ଉର ଶବ୍ଦର ଅର୍ଥ କ'ଣ? ଛାତି ବା ହୃଦୟ। କବି କାହାର କୋଳକୁ ଶୀତଳ ବୋଲି କହିଛନ୍ତି? ଜନ୍ମଭୂମିର କୋଳକୁ। ଦେଶ ପ୍ରତି ପ୍ରାଣବଳି ଦେବା କାହାର କର୍ତ୍ତବ୍ୟ? ଦେଶର ପ୍ରତ୍ୟେକ ନାଗରିକ। ଜନ୍ମଭୂମିର ରୂପ କବିଙ୍କୁ କିପରି ମନେ ହୁଏ? ଅତ୍ୟନ୍ତ ସୁନ୍ଦର ଓ ମନୋହର। ଶୈଶବ କାଳରେ ଜନ୍ମଭୂମିର କେଉଁଠି ଆମେ ଗଡ଼ାଗଡ଼ି ହେଉଥିଲେ? ନମସ୍କାର, ଆମେ ଆସିବୁ ଆଉ ଗୋଟିଏ ଭିଡ଼ିଓରେ।